ସମସ୍ତ ସଂଗ୍ରାମୀ ସାଥୀଙ୍କୁ ଜୟ ଭୀମ। ତେବେ ଆଜି ଆମେ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ସମ୍ପର୍କରେ ଆଲୋଚନା କରିବା, ଯାହା କାଲିର ସମ୍ବାଦ ବା 25 ତାରିଖ ସମ୍ବାଦର କଟକ ଏଡିସନରେ ପ୍ରକାଶ ପାଇଛି, ମୁଁ ଦେଖିଛି। ତେବେ ସମ୍ବାଦଟି ଏଇଆ କି ଆନ୍ଧ୍ରପ୍ରଦେଶର ଅମଲାପୁରମ ଅଞ୍ଚଳରେ ଗୋଟିଏ ଜିଲ୍ଲାର ନାମକରଣକୁ ନେଇକି ଅତ୍ୟନ୍ତ ବିଶୃଙ୍ଖଳିତ ପରିସ୍ଥିତି ଦେଖାଦେଇଛି। ତେବେ ଜିଲ୍ଲାର ପୁନଃ ନାମକରଣକୁ ବିରୋଧୀମାନେ ଆନ୍ଦୋଳନ କରି, ଜନତା ବିରୋଧ କରୁଥିବା ଜନତାମାନେ ଆନ୍ଦୋଳନ କରି ଅତ୍ୟନ୍ତ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିଛନ୍ତି। ଏମିତିକି ପରିବହନ ମନ୍ତ୍ରୀ ପି ବିଶ୍ୱରୂପଙ୍କ ଘରେ ନିଆଁ ଲଗାଇ ଦେବା ସହ ଗୋଟିଏ ଶିକ୍ଷାନୁଷ୍ଠାନର ବସ୍କୁ ଜାଳି ଦିଆଯାଇଛି, ଗୋଟିଏ ପୋଲିସ ଗାଡ଼ିକୁ ମଧ୍ୟ ପୋଡ଼ି ଦିଆଯାଇଛି ଏବଂ 20 ଜଣ ପୁଲିସ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଆହତ ହୋଇଛନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଦେଶ ମଧ୍ୟରେ ଜଣେ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ପୋଲିସ ନିଜକୁ ମଧ୍ୟ ରକ୍ଷା କରିପାରୁନାହିଁ, ସିଏ ବି ସୁରକ୍ଷିତ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆନ୍ଦୋଳନକାରୀମାନେ ଏତେ ନୈତିକତା ମୂଲ୍ୟବୋଧ ହ୍ରାସ ଦିଗକୁ ଗତି କରିଛନ୍ତି ଯେ ଗୋଟେ ଶିକ୍ଷାନୁଷ୍ଠାନର ବସ୍କୁ ମଧ୍ୟ ଜାଳି ଦେଇଛନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ଗୋଟିଏ ଶିକ୍ଷାନୁଷ୍ଠାନ ପ୍ରତି ବା ଗୋଟିଏ ଶିକ୍ଷାନୁଷ୍ଠାନର ବସ୍କୁ ମଧ୍ୟ ଛଡ଼ାଯାଏ ନାହିଁ, ତାକୁ ଜାଳି ଦିଆଯାଏ, ତାମାନେ କ'ଣ ସେଠି ଦେଶର ଭବିଷ୍ୟତ ତିଆରି ହେଉଥିବା ଅନୁଷ୍ଠାନକୁ ବି ଛଡ଼ାଯିବ ନାହିଁ? କୌଣସି ପରିସ୍ଥିତିରେ ବି ସେମାନେ କୌଣସି ସ୍ତରକୁ ମଧ୍ୟ ସେମାନେ ଯାଇପାରିବେ। ଆନ୍ଦୋଳନକାରୀମାନେ ଏମାନେ ଉଗ୍ର ମାନସିକତାର ଆନ୍ଦୋଳନକାରୀ, ଯେଉଁମାନେ କି ଗୋଟେ ଜିଲ୍ଲାର ନାମକରଣକୁ ନେଇକି ଏତେ ସବୁ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିଛନ୍ତି। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ତେବେ ଜିଲ୍ଲାର ନାମକରଣକୁ ନେଇକି ଖୁସି ହେବା ପରିବର୍ତ୍ତେ ସେମାନେ ଏଭଳି କାଣ୍ଡ ଘଟେଇଛନ୍ତି। ତେବେ ଜିଲ୍ଲାର ନାମକରଣକୁ ଖୁସି ହେବା କ'ଣ ପାଇଁ? ତେବେ ଜିଲ୍ଲାର ନାମ ଥିଲା କୋନାସୀମା, ତାହା ପୁନଃ ନାମକରଣ ହୋଇକି ହେଇଛି ବି ଆର୍ ଆମ୍ବେଦକର କୋନାସୀମା। ତେବେ ଏଥିରେ କ'ଣ ଅସୁବିଧା ହେଇଗଲା, କ'ଣ ଅଡ଼ୁଆ ହେଇଗଲା ଯେଉଁଥିପାଇଁ କି ଲୋକମାନେ ବିରୋଧ କଲେ, ସେଇଟା ଆମକୁ ବୁଝା ପଡ଼ୁନାହିଁ। ତେବେ ସେ ଯାହା ବି ହେଉ, ଉଗ୍ର ମାନସିକତାବାଦୀ ଲୋକମାନଙ୍କର କାମ ଇଏ, ବା ଗୋଟେ କୂଟ ଚକ୍ରାନ୍ତ ବା ହୀନ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ଗୋଟିଏ ସାମାଜିକ ନୈତିକ ମୂଲ୍ୟବୋଧର ହ୍ରାସ ସମ୍ପର୍କରେ ଆମର ସୂଚନା ପ୍ରଦାନ କରୁଛି ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ଅପାରଗତା ସମ୍ପର୍କରେ ମଧ୍ୟ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଯେଉଁଠି ଗୋଟେ ଅମଲାତନ୍ତ୍ର ବା ଯେଉଁଠି ଗୋଟିଏ ସରକାରରେ ସରକାର ଆସନରେ ଥିବା ମନ୍ତ୍ରୀ ସୁରକ୍ଷିତ ନୁହେଁ, ଯେଉଁଠି ପୁଲିସ ସୁରକ୍ଷିତ ନୁହେଁ, ଯେଉଁଠି ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଜନତାଟି କିଭଳି ଭାବରେ ନିଜକୁ ସୁରକ୍ଷିତ ଭାବରେ ରଖିପାରିବ ବା ନିଜକୁ ସ୍ୱାଧୀନ ବୋଲି ମନେ କରିବ ବା ନିଜକୁ ସୁରକ୍ଷିତ ବୋଲି ମନେ କରିବ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜି। ତେବେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକର ଆମକୁ ଗୋଟିଏ ବିରାଟ ସମ୍ବିଧାନ ଲେଖିଦେଇକି ଯାଇଛନ୍ତି, ଯାହାଙ୍କ ପାଇଁ ଆମେ ବିଶ୍ୱରେ ପରିଚିତ, ଯାହାଙ୍କୁ ନେଇକି ଆମେ ଗର୍ବିତ ଏବଂ ଯାହାକୁ ନେଇକି ଆମେ ଜୀବନ ଧାରଣର ମାନ ଏକ ଉଚ୍ଚ ସ୍ତରକୁ ନେଇପାରିଛୁ, ସେ ଥିଲେ ଏକାଧାରାରେ ଜଣେ ସାହିତ୍ୟିକ, ରାଜନୈତିକ, ଐତିହାସିକ ଏବଂ ଅର୍ଥନୀତିଜ୍ଞ, ଆଇନଜ୍ଞ, ଆଇନ ମନ୍ତ୍ରୀ। ତେବେ ଏସବୁ ସତ୍ତ୍ୱେ କାହାର କ'ଣ ଏତେ ଅସୁବିଧା ହେଇଗଲା, କାହାର ଏତେ କ'ଣ ପାଇଁ କ୍ଷତି ପହଞ୍ଚିଲା ଯେ ସେମାନେ ଆନ୍ଦୋଳନ କରିବାକୁ ଆରମ୍ଭ କଲେ? ତେବେ ତାଙ୍କୁ ନେଇକି ନାମକରଣ ଦ୍ୱାରା, ଜଣେ ମହାମାନବଙ୍କୁ ନେଇକି ନାମକରଣ କରିବା ଦ୍ୱାରା ଆମେ ଖୁସି ହେବା କଥା, ଆମେ ଆନନ୍ଦିତ ହେବା କଥା, କିନ୍ତୁ ଏସବୁ ଅଲଗା ହେଉଛି, ଭିନ୍ନ ହେଉଛି। ଇଏ ସବୁ ହେଉଛି ଉଗ୍ରବାଦୀ ମାନସିକତା। ତେବେ ଇଏ ଆମ ସାମାଜିକ ନୈତିକ ମୂଲ୍ୟବୋଧର ବା ଶୈକ୍ଷିକ ମାନର ହ୍ରାସ ସମ୍ପର୍କରେ ସୂଚନା ଦେଉଛି, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ତେବେ ଆମେ ଯେମିତି ବିରୋଧୀ ବି ହେଇଥାଉ, ତ ଯେମିତି ଲୋକ ବି ହେଇଥାଉ ବା ବିରୋଧୀ, ଇଏ ରାଜନୈତିକ ଖେଳ ହେଇପାରେ ଅଥବା ଯେଉଁମାନେ ଦଳିତ ସମ୍ପ୍ରଦାୟର ଦଳିତ ସମ୍ପ୍ରଦାୟକୁ ବିରୋଧ କରନ୍ତି ସେମାନେ ବି ହେଇଥାଇପାରନ୍ତି ବା ଉଗ୍ର ଧର୍ମୀୟ ମାନସିକତାର ଲୋକ ମଧ୍ୟ ହେଇଥାଇପାରନ୍ତି, କେହି ବି ହେଇଥାଇପାରନ୍ତୁ, କିନ୍ତୁ ଆମେ ଏତିକି ମନେ ରଖିବା ଦରକାର, ଯିଏ ଆମ ପାଇଁ ଏତେ ସବୁକିଛି ସମାଜ ପାଇଁ କରିଯାଇଛନ୍ତି, ଆମ ପାଇଁ ଗୋଟେ ବୃହତ ଗଣତନ୍ତ୍ର ରାଷ୍ଟ୍ରର ପରିକଳ୍ପନା କରି ଗୋଟେ ସମ୍ବିଧାନ ଲେଖିଦେଇ ଯାଇଛନ୍ତି, ତାଙ୍କ ନାମକୁ ନେଇକି ଆମ ପାଇଁ ଅନ୍ତତଃ ଟିକେ ଆନ୍ତରିକତା ରହିବା ଦରକାର। ତାଙ୍କୁ ସମାଜରେ ଉଜ୍ଜୀବିତ କରି ରଖିବା ପାଇଁ ତାଙ୍କର ନାମକୁ, ତାଙ୍କର କାମକୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ୟବହାର କରିବା ଦରକାର, କିନ୍ତୁ ତାହା ନୁହେଁ, ତାହାର ବିପରୀତ ଦେଖାଦେଉଛି। ଯାହା ପଢ଼ିଲା ପରେ ମୋତେ ଦୁଃଖ ଲାଗିଲା, ଯେତେବେଳେ ଗୋଟିଏ ପଟେ ଆମର ପ୍ରଧାନମନ୍ତ୍ରୀ ବୌଦ୍ଧ ଧର୍ମକୁ ପ୍ରଶଂସା କରୁଛନ୍ତି, ଡକ୍ଟର ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରୁଛନ୍ତି ଏବଂ କହୁଛନ୍ତି ଦଳିତମାନଙ୍କୁ ଗୁଳି ଚଲେଇବା ପୂର୍ବରୁ ମୋ ଉପରକୁ ଗୁଳି ଚଲେଇବ, କିନ୍ତୁ ତା ପରଦିନ ଦେଖିବେ ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି। ତେବେ ଇଏ କେବଳ ଗୋଟିଏ ଛଳନା ସଦୃଶ ସରକାରଙ୍କର। ତ ଆନ୍ଧ୍ରପ୍ରଦେଶରେ ଯଦି ଆଜି ହେଇଥାଏ ଏତେ ବଡ଼ ବିଶୃଙ୍ଖଳିତ ପରିସ୍ଥିତି, ସେ ସରକାରଙ୍କର ଅପାରଗତାର ପରିଚୟ। ତେବେ ଏସବୁ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମେ ନିବେଦନ କରୁଛୁ ଆନ୍ଧ୍ରପ୍ରଦେଶର ସରକାରଙ୍କୁ। ତେବେ ଏଥିରେ ଆପଣମାନଙ୍କର ମତାମତ କ'ଣ ରହିବ ଏ ସମ୍ପର୍କରେ ଆପଣ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଭୀମ।